ସୂର୍ଯ୍ୟ କିରଣ ଯେପରି ସମସ୍ତ ସୌରଜଗତରେ ପରିବ୍ୟାପ୍ତ ହୋଇ ରହିଛି, ସେହି ପରମତତ୍ଵ ସେହିପରି ସର୍ବତ୍ର ପରିବ୍ୟାପ୍ତ ହୋଇ ରହିଛନ୍ତି। ଆକାଶ ତତ୍ତ୍ୱ ଯେପରି ସର୍ବଦା ବିଦ୍ୟମାନ, ସେହି ପରମତତ୍ତ୍ୱ ସେହିପରି ସକଳ ବସ୍ତୁର ଅନ୍ତର୍ଯ୍ୟାମୀ ତତ୍ତ୍ୱ ରୂପେ ସର୍ବତା ବିଦ୍ୟମାନ। ସବୁ ଧର୍ମ ଏହି ସତ୍ୟ ଘୋଷଣା କରନ୍ତି। ଉପନିଷଦଗଣ ଘୋଷଣା କରିଛନ୍ତି ଯେ ଯେଉଁ ଜ୍ଞାନ ତତ୍ତ୍ୱ ବଳରେ ମନୁଷ୍ୟ ସବୁକିଛି ଜାଣିପାରେ, ତାହା ତା'ର ଶରୀରର କେନ୍ଦ୍ରସ୍ଥଳରେ ଥାଏ। ପ୍ରଜ୍ଞାନମ୍ ବ୍ରହ୍ମ, ତାହା ହେଉଛି ସେହି ତତ୍ତ୍ୱ ଯାହା ବଳରେ କି ଚକ୍ଷୁ ଦର୍ଶନ କରିପାରେ ଏବଂ ଆପଣ ଶବ୍ଦ ଶବ୍ଦ ମଧ୍ୟରେ ରହିଥିବା ପାର୍ଥକ୍ୟ ଜାଣିପାରନ୍ତି। ତାହା ହେଉଛି ସେହି ତତ୍ତ୍ୱ ଯାହା ବଳରେ କି ଆପଣ ସ୍ପର୍ଶ ଓ ଗନ୍ଧ ଜାଣିପାରନ୍ତି। ତାହା ହେଉଛି ସେହି ତତ୍ତ୍ୱ ଯାହାର ଅନୁପସ୍ଥିତିରେ କି ଇନ୍ଦ୍ରିୟମାନଙ୍କର ସ୍ଥିତି ବୋଲି କିଛି ରହିବ ନାହିଁ। କେବଳ ସେହି ତତ୍ତ୍ୱ ବଳରେ କି ମନ ବିଚାର କରିପାରେ, ହୃଦୟ ଭଲମନ୍ଦ ଅନୁଭବ କରିପାରେ ଏବଂ ବୁଦ୍ଧି ବିବେକ ପ୍ରୟୋଗ କରି ଜିଜ୍ଞାସା କରି ବିଶ୍ଳେଷଣ କରି ବିଚାର କରି ଅନୁସନ୍ଧାନ କରି ଜ୍ଞାନ ଆଡ଼କୁ ଗତି କରେ। ସେହି ତତ୍ତ୍ୱଟି ହିଁ ହେଉଛି ବ୍ରହ୍ମ। ସ୍ୱାମୀ ଚିଦାନନ୍ଦ।